शुभ सकाळ सांगମାନେ देखନ୍ତୁ आज सोमवार ମୁଁ ଉଠି ଆସି ଦେଖିଲି ଯେ କ'ଣ ଆଜି ଭାଜିକି ଗୋଟେ ସ୍କୁଲକୁ ନେଇକି ଯିବି କ'ଣ ଗୋଟେ ତିଆରି କରିବି। ସ୍କୁଲରେ ତ ଆଜି ଭାତ ଡାଲି ମିଳିବ। ଦେଖିଲା ବେଳକୁ ମୋ ପାଖରେ ଜମା 3ଟା କଦଳୀ ଅଛି, କିନ୍ତୁ ସେଇଥିରେ ତ ଆମେ କଞ୍ଜୁସ ଲୋକ ଆମେ ଚଳିଦେବୁ। ମୁଁ ସେ କଦଳୀ 3ଟା ଆଉ 2ଟା 3ଟା ଛୋଟ ଛୋଟ ଆଳୁ କାଟି ଦେଇକି ତା ଭିତରେ ମୋ ପାଖରେ ଟିକେ ବୋଇତାଳୁ ଥିଲା ତାକୁ ବି କାଟି ଦେଇଛି। ବୋଇତାଳୁକୁ ଆପଣମାନେ କ'ଣ କୁହନ୍ତି ତାକୁ କମେଣ୍ଟରେ ଲେଖିବେ। ଏଇ ଦେଖନ୍ତୁ କଡ଼େଇଟା ବସେଇକି ସୋରିଷ ତେଲ ଦେଇକି ଫୁଟଣ ଲଙ୍କା ଫୁଟେଇ ଦେଇକି ଭଜାଟାକୁ ଭାଜିଦେବା। ଆଉ ଏଥିରେ ମୁଁ ଆଜି ଆଉ ପିଆଜ ପକାଉନି, ପିଆଜ କାଟିବାକୁ ମୋ ପାଖରେ ଆଉ ଟାଇମ୍ ନାହିଁ। ସେଥିପାଇଁ ଆଉ ଆର କାରଣଟା ତ ଆପଣମାନେ ଜାଣିଛନ୍ତି ପିଆଜ ନ ପକାଇବାର କାରଣଟା। ସେଥିପାଇଁ ଏଇ ଦେଖନ୍ତୁ ଫୁଟି ଫାଟିଗଲା ମୋର ଫୁଟଣ ଆଉ ଲଙ୍କା। ପରିବାକୁ ଦେଇ ତା ଦେହରେ ଲୁଣ ଟିକେ ଦେଇକି ଲୁଣ ହଳଦୀ ସବୁ ଦେଇ ତାକୁ ଭାଜିଦେବି। ଏଇ ଯେଉଁ ଏତିକି କ୍ୱାଣ୍ଟିଟିର ପରିବା ଦେଖୁଛନ୍ତି ୟାକୁ ଭାଜିକି ନେଇଗଲେ ଏକୁଟିଆ ମୁଁ ଖାଇବିନି, ମୋ ପାଖରେ ମୋର ଯେଉଁ ଷ୍ଟାଫ୍ ମାନେ ବସିବେ ସେମାନଙ୍କୁ ବି ଟିକେ ଦେବି। ଆଉ ଦେଖନ୍ତୁ ପୁଣି ଆଜି ସକାଳେ ଜଳଖିଆ ଖାଇବା ପାଇଁ ମୁଁ ଭାବୁଛି ମୋ ପାଖରେ ଯେଉଁ ବିରି ଆଉ ଚାଉଳର ପିଠଉ ଥିଲା ସେଥିରେ ମୁଁ ପିଠା କରିବି। ସେଥିପାଇଁ ଯେଉଁ ଘଷନ୍ତି ମୋ ବୋଉ କହିଥିଲା ଗୋଟେ ବାଇଗଣ ଡେମ୍ଫରେ ତାକୁ ତାୱାଟାକୁ ଗ୍ରୀସ୍ କରିବୁ। ମୋ ପାଖରେ ନଥିଲା। ମୁଁ ବାଇଗଣ ମୁଁ କ'ଣ କଲି ଜାଣିଛନ୍ତି, ଯେଉଁ କଦଳୀ କାଟି ନଥିଲି କଦଳୀ ଡେମ୍ଫରେ ଗ୍ରୀସ୍ କରିଦେଲି। ଦେଖୁଛନ୍ତି ତ କେତେ ବୁଦ୍ଧିମତୀ ମୁଁ। ତାପରେ ଏଇ ଦେଖନ୍ତୁ ପିଠା କେମିତି ମୁଁ କରି ପକାଉଛି। ଏଇ ଯେଉଁ ପିଠା ନୁହଁ ଏଇଟା ମୋତେ ଆପଣ ଯେମିତିକା ତାୱା ଦେଉନାହାନ୍ତି, ତାୱାଟା ମୋର ପିଠା କରିବା ପାଇଁ ଦୋସା ତାୱା ହେଇଥାଉ କି ପୁରୁଣା ତାୱା ହେଇଥାଉ କି ନୂଆ ହେଇଥାଉ, ହେଭି ବେସ୍ ବାଲା ତାୱା ହେଇଥାଉ କି ଲାଇଟ୍ ବେସ୍ ବାଲା କିଛି ବି ହେଇଥାଉ, ମୁଁ ସବୁ ତାୱାରେ ପିଠା କରିବାର କଳାଟା ମୋର ଅଛି। ପିଠାଟା ମୁଁ ଯେମିତି ହଉ ଫଟ୍ ଫାଟ୍ କରିକି ଉଠେଇ ଦିଏ। ଆଉ ମୁଁ ଭାବିଲି ଯେଉଁ ବିରି ପିଠାଟା ଯେଉଁ ହୁଏନି କି ସଫ୍ଟ ମୋଟା ମୋଟା, ମୁଁ ସେମିତି କରିବିନି। କାହିଁକି କହିଲେ ସେମିତି କଲେ ସେଇ ପିଠା ଗୁଡ଼ା କ୍ଷୀର ବହୁତ ଟାଣି ନେବ। ମୁଁ ଭାବିଲି ଆଜି ମୁଁ ଟିକେ କ୍ରିସ୍ପି ପିଠା କରିବି, ସେଇ କ୍ରିସ୍ପି ପିଠାଟାକୁ ଖାଇବୁ ଆକ୍ଚୁଆଲି କ୍ଷୀରରେ ବୁଡ଼େଇ। କିନ୍ତୁ ଆକ୍ଚୁଆଲି ଏଇ ଯେଉଁ କ୍ରିସ୍ପି ପିଠାଟା ନୁହଁ ଏଇଟା ଚଟଣି ସହିତ ବହୁତ ବଢ଼ିଆ ଲାଗେ। ଆପଣମାନେ କେମିତି ଖାଆନ୍ତି କହିବେ। ମୁଁ ତ ମୁଁ ବେଳେବେଳେ ପିଆଜ ଜିରା ଭୃଷଙ୍ଗ ପତ୍ର କଞ୍ଚା ଲଙ୍କା ଏସବୁ ପକାଇକି ବି ପିଠା କରେ, କିନ୍ତୁ ଆଜି ଭାବିଛି ଯେ କ୍ଷୀର ସହିତ ଏ ପିଠାଟାକୁ ମୁଁ ଖାଇବି। ବେଳେବେଳେ କ୍ଷୀର ସହିତ ବି ଖାଇବାକୁ ମୋତେ ଭଲ ଲାଗେ। ଏମିତି ଦେଖନ୍ତୁ ମୁଁ ତାକୁ ଫାଷ୍ଟ ଗ୍ରୀସ୍ କରୁଛି, ତାପରେ ପକାଇ ସାରିକି ପିଠଉଟା ତାପରେ ଯାଇକି ମୁଁ ସାଇଡ଼୍ରେ ଅଏଲ୍ ଦେଉଛି। ଆପଣ କେହି ବି ପିଠା କରୁଥିବେ ଅଏଲ୍ଟା ଫାଷ୍ଟ ଦେଇଦେବିନି, ନହେଲେ ସେ ପିଠାଟା ବିଲକୁଲ ବି ଉଠିବନି। ଏମିତି କଲେ ପିଠାଟା ବହୁତ ଭଲ ହେବ। ହଁ, ଆଉ ଗୋଟେ ତା'ର ଟେକ୍ନିକ୍ ବୁଲେଇବା ଉପରେ ବି ଡିପେଣ୍ଡ କରେ ଆପଣ କେତେ ସ୍ପିଡ଼ ତାକୁ ପିଠଉଟାକୁ ଘୁରେଇ ଦେଉଛନ୍ତି। ନହେଲେ ସେ ପିଠାଟା ଗୋଟେ ଜାଗାରେ ଯଦି ଜମା ହେଇଯିବ ଆଉ ସେଇଟା ଭଲକିନି ହେବନି। ଆଉ ଯେଉଁ ଭଜା ମୁଁ କରିକି ନେଲି ଭଜାଟା ଦେଖନ୍ତୁ, ମୁଁ ମୋ ପାଖରେ ଯେଉଁ ମୋର ଷ୍ଟାଫ୍ ବସିବେ ତାଙ୍କୁ ଟିକେ ଟିକେ ସେୟାର କରିବି। ମୁଁ ଟିକେ ଖାଇନେବି ଅଧିକ, ମୋ ପୁଅ ବି ଟିକେ ଖାଇବ। ଭାଗ ବାଣ୍ଟ କରିକି ଖାଇଲେ ବହୁତ ଭଲ ପାଇବା ପ୍ରେମ ଶ୍ରଦ୍ଧା ସ୍ନେହ ସବୁ ବଢ଼େ, ସମସ୍ତେ ଜାଣିଛନ୍ତି। ସେୟାରିଂ ଇଜ୍ କେୟାରିଂ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ଟିକେ ଭଜା ଅଧିକ ନେଇଯାଇଛି। ମୋର ତ ସେମିତି ବିଶେଷ ତେଲ ମସଲା ପଡ଼ୁନି। ଯେଉଁମାନଙ୍କୁ ତେଲ ମସଲା ପସନ୍ଦ ନୁହଁ, ଖାଲି ସିଝା ଫୁଟା ଏମିତି ପସନ୍ଦ ନର୍ମାଲ୍, ମୁଁ ତାଙ୍କୁ ହିଁ ଟିକେ ଟିକେ ଦେବି। କାହିଁକିନା ସେଇମାନେ ହିଁ ମୋ ଭଜା ଖାଇକି ମୋର ଟିକେ ତାରିଫ କରିବେ, ମୋର ଟିକେ ତାରିଫ ଦରକାର। ସେଇଥିପାଇଁ ମୁଁ କରୁଛି। ଆଉ ଦେଖନ୍ତୁ ମୁଁ 4-5ଟି ପିଠା କରିଦେଉଛି। 4-5ଟା ପିଠାକୁ ମୋ ପୁଅ ମୁଁ କ୍ଷୀରରେ ବୁଡ଼େଇକି ତାକୁ ଖାଇବୁ। ପିଠା ଗୁଡ଼ିକ ଭଲ ହେଉଛି, କିନ୍ତୁ ମୁଁ ଭାବୁଛି ଯଦି ମୁଁ ମୋଟା ମୋଟା କରିଥାନ୍ତି ବୋଧେ ବେଶୀ ଭଲ ହେଇଥାନ୍ତା। ତଥାପି ଚଳେ ନେବା, ଯାହା ତ ଗୋଟେ ଷ୍ଟାଇଲ୍ କରିଦେଲିଣି। ଆଉ ସିଏ ମୋଟା ମୋଟା ହେଉ କି ଏଇଟା କିନ୍ତୁ ସଫ୍ଟ ହେଉଛି, କ୍ରିସ୍ପି ବି ହେଉଛି, ତା ସହିତ ଏଇଟା ସଫ୍ଟ ହେଉଛି। ମୁଁ ତାକୁ କରିକି ହଟକେସ୍ରେ ରଖିଦେବି, ସେ ଆଉ ଟିକେ ସଫ୍ଟ ହେଇଯିବ। ଭଲ ହେଉଛି ପିଠା ଗୁଡ଼ା, ମୋତେ ତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କି ଜାଣି କମେଣ୍ଟରେ ଲେଖିବେ। ଏଇ ଏତିକି କ୍ଷୀର ଅଛି, ସେତିକି କ୍ଷୀରକୁ ଆମେ 2 ଜଣ ଖାଇବୁ। ରେଡ଼ି ହେଇକି ମୁଁ ବର୍ତ୍ତମାନ ଆସିଯାଇଛି ଟିଫିନ୍ରେ। ଦେଖନ୍ତୁ ଭଜା ମୁଁ ପ୍ୟାକିଂ କରିଦେଲିଣି, ପିଠା ଆଉ କ୍ଷୀର ମୁଁ ନେଇଯାଇଛି। ସବୁ ଖାଇ ଖୁଇ ଟିଫିନ୍ ଧରି ମୁଁ ଚାଲିଗଲି। ଏଇ ଯେଉଁ ପାଣି ଦେଖୁଛନ୍ତି ଏଇଟା ମୁଁ ପାଣି ବାଇ ମିଷ୍ଟେକ୍ ନଳ ଖୋଲି ହେଇକି ଏଠି ଜମିଛି। ମୁଁ ଅଧା କିଛି ମାନେ ତାକୁ କ'ଣ ଝାଡ଼ୁ କରିକି କରିଦେଇଛି, ଆଉ ଅଧା ବାକି ରହିଯାଇଥିଲା। ମୁଁ ତାକୁ କାଲି କରିବି, ଆଜି ଆଉ କରିପାରିବିନି। ଝାଡ଼ୁ କରି ମୋ ଦେହ ସବୁ ବିନ୍ଧିଲାଣି। ତାପରେ ଦେଖନ୍ତୁ ଏଠି ପାଖ ମାର୍କେଟରୁ ସେଇ ବାଟେ ମୁଁ ସ୍କୁଲରୁ ଯାଇଥିଲି। କାହିଁକି କହିଲେ ଏଠି ବା ସପ୍ତାହରେ ଜମା 2 ଦିନ ହାଟ ହୁଏ, ଗୋଟେ ସୋମବାର ଆଉ ଗୋଟେ ଗୁରୁବାର। ଯେହେତୁ ସୋମବାର ଥିଲା ମୁଁ ସ୍କୁଲରୁ ସେଇପଟେ ଯାଇ କିଛି ପରିବା ନେଇ ଆସିଛି। ଦେଖନ୍ତୁ ତାଜା ତାଜା ପାଲଙ୍ଗ ଅଛି, ତା ସହିତ ମୁଁ ଆଣିଛି ଦେଶୀ ବାଇଗଣ ଆଣିଛି। ଦେଖନ୍ତୁ ମୋତେ ବାଇଗଣଟା ବହୁତ ପସନ୍ଦ। ବାଇଗଣ ଦେଖୁ ତ ମୋର ଇଚ୍ଛା ହେଲାଣି ମୁଁ ପୋଡ଼ିକି 2-3ଟା ଭର୍ତ୍ତା କରିକି ଏବେ ଖାଇ ପକାନ୍ତି କି।
ଦେଶୀ ବାଇଗଣ ଆଣିଛି, ଟମାଟୋ ଆଣିଛି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ବି ଆଣିଛି। ତା ସହିତ ଦେଖନ୍ତୁ କଳା କଳା କଞ୍ଚା ଲଙ୍କା ଆଣିଛି। ଆମ ପଟେ ଯେମିତି ଟିକେ ଭେରାଇଟି କଞ୍ଚା ଲଙ୍କା ମିଳେ, ଏଠି କାହିଁ ସେମିତି ମିଳୁନି। ଆମ ପଟେ କିଏ ବୋଇତାଳୁ ଭଳିଆ କଞ୍ଚା ଲଙ୍କା ମିଳେ, ତ କିଏ ଟିକେ ପୁଟକା ପୁଟକା ଲଙ୍କା ମିଳେ, ବହୁତ ବଢ଼ିଆ ବାସ୍ନା ତାର, ବହୁତ ରାଗ। ଏଠି କିନ୍ତୁ ଦୁଇଟା ଭେରାଇଟିର, ଗୋଟେ ଗ୍ରୀନ୍ ଲମ୍ବା ଲମ୍ବା ଆଉ ଗୋଟେ ବ୍ଲାକ୍ ଲମ୍ବା ଲମ୍ବା। ମୁଁ କ'ଣ କରିବି, ବାଧ୍ୟ ହେଇକି ଏଇ ଲଙ୍କାଟା ଆଣିଛି। ମୋ ଲଙ୍କା ପ୍ରତି ବହୁତ ଦୁର୍ବଳତା, ଲଙ୍କାଟା ଦେଖିଲେ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ଲଙ୍କା ଆଣିଛି। କାଲିକି ଏ ପରିବା ହେଲା ଗୋଟେ 2 ଦିନ, ବର୍ତ୍ତମାନ 2-3 ଦିନ ମୋର ଚଳିଯିବ। କାଲି କ'ଣ ଗୋଟେ ପରିବା କରିକି ସ୍କୁଲକୁ ନେଇକି ଯିବି। ଆଜି ତ ସେଇ କଦଳୀ ପାଇଲି। ସେପଟେ ଦେଖନ୍ତୁ ଗୋଟିଏ ମକା ମୁଁ ଆଣିଥିଲି, ମା ପୁଅ ଖାଇଲୁ। ଏଇ ହଳଦୀଟା ମୋତେ ଦୋକାନୀ ଦେଇଛି, ଆର ବାରି ପର୍ଯ୍ୟନ୍ତ ଲଗେଇ କରାହେଇଛି।